ଜଗନ୍ନାଥ ବଂଶ ବ୍ରହ୍ମକଳା ହେଲେ ଜଗନ୍ନାଥ ସେ ଯାଜନଗରରେ ଜନ୍ମଗ୍ରହଣ କରିଥିବେ ସମୟ ନିକଟ ହେଲାଣି ବୋଲି ବରଲିଙ୍ଗ ଭାଇ ଅନାଦି ବାବା ପ୍ରଫୁଲ୍ଲ ଭାଇନା ସମସ୍ତେ କହିବେ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଅନୁଭବ କରିଥିବେ ଯୋଡ଼ିଏ କାର୍ଯ୍ୟକ୍ରମ ଗୋଟେ ବ୍ୟତିକ୍ରମ କାର୍ଯ୍ୟକ୍ରମ ଆପଣ ଗହଣରେ ଦେଖିନଥିବେ ଦୁଇ ଦୁଇ ଥର ଗୁରୁ ବନ୍ଦନା ଗାୟନ କରାଗଲା କାହା ପାଇଁ କରାଗଲା ଏ ଜଣଙ୍କ ପାଇଁ ଗୁରୁ ବନ୍ଦନା କରାଯାଏ ଦୁଇ ଥର ଗୁରୁ ବନ୍ଦନା ଜଣେ ଭାଇ ମୋର ପ୍ରଫୁଲ୍ଲ ଭାଇ କହିଲେ ଆସିଲେ ଗୁରୁ ବନ୍ଦନା କଲେ ଅନନ୍ତ ଗାଁରୁ କାଶୀ କ୍ଷେତ୍ରରୁ ଆସି ଆସେ କହିଲେ ଗଞ୍ଜାମ କାଶୀରୁ ଭକ୍ତ ଆସି ମାଡ଼ି ଆସିବେ କୋଉଠିକି ନା ଅନନ୍ତ ଗାଁ ଦେଖି ଦ୍ୱାରିକାରେ